ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶରଣାରବିନ୍ଦ ଶ୍ରଦ୍ଧା ଶୁଭେଚ୍ଛା ଜଣାଉଛି ଆଉ ଧର୍ମମାସ କାର୍ତ୍ତିକର ଅଭିନନ୍ଦନ ବି ଜଣାଉଛି। ମୁଁ ଆପଣମାନଙ୍କ ସହିତ 8 ମାସ ପରେ ଗୋଟେ ଭିଡ଼ିଓ ସେୟାର କରିବାକୁ ଯାଉଛି। ଦୀର୍ଘ 8 ମାସ ଧରି ମୁଁ କୌଣସି ଭିଡ଼ିଓ ସେୟାର କରିନାହିଁ। ଆଉ ଆପଣ କହିବେ ସବଜେକ୍ଟଟି କ'ଣ ହେଇପାରେ? ସବଜେକ୍ଟଟି ହେଉଛି ଏଇଆ, ଏଇ କିଛି ଦିନ ପୂର୍ବରୁ ମୁଁ ମୋ ମାଉସୀ ଘର ଗାଁକୁ ବୁଲି ଯାଇଥିଲି ଏବଂ ମାଉସୀ ଘର ଗାଁରେ ସାଙ୍ଗମାନଙ୍କ ସହିତ ବସିଲା ବେଳେ ଗୋଟେ ଖବର ଆସିଲା ଯେ ସେଇ ଗାଁର ଆର ମୁଣ୍ଡରେ ଯେଉଁ ମନ୍ଦିର ଅଛି ସେଠି ବାହାଘର ଚାଲିଥିଲା ଆଉ ଗୋଟେ ଜ୍ୱାଇଁ ଏବେ ମନା କରିଦେଉଛି ଝିଅକୁ ବାହା ହେବ ନାହିଁ। ଶୁଣିଲା ପରେ କେମିତି ଲାଗିଲା, ପଚାରିଲୁ ଯେ ସେ ଝିଅ କାହାର। ସେମାନେ କହିଲେ କି ଗୋଟେ ଲୋକ ଡେକୋରେସନ୍ ବାଲା ପାଖରେ ବାଉଁଶ ପୋତେ, ଆଉ କାହା ନାଁ ମଧ୍ୟ ନେଉନାହିଁ ଆତ୍ମସମ୍ମାନ ପାଇଁ। ଯେଉଁ ଲୋକଟେ ବାଉଁଶ ପୋତାପୋତି କାମ କରେ, କହିବାକୁ ଗଲେ ଲୋକଟି ଗୋଟେ ନୀତିଦିନିଆ ଶ୍ରମିକ ହିଁ ଥିଲା ଆଉ ତାରି ଝିଅ। ପିଣ୍ଟୁ ଡାକିଲା ସାନ ଭାଇ ଯେ ନାଇଁ ଆମେ ସେଠିକି ଯିବା, ଚାଲ ଭାଇ ଦେଖିବା କ'ଣ ହେଉଛି, ଯଦି ଆମ ଦେଇ ହୁଏତ କିଛି ହେଇପାରିବ। ତ ଆମେ ସେଠି ପହଞ୍ଚିଲୁ ଏବଂ ପହଞ୍ଚିଲା ବେଳକୁ ସେ ଝିଅ ଘରର ଲୋକମାନେ ବ୍ୟସ୍ତ ହେଉଛନ୍ତି, ଅନୁନୟ କରୁଛନ୍ତି, ଅନୁରୋଧ କରୁଛନ୍ତି, ଆଖିରୁ ଲୁହ ବି ଝଡ଼ଉଛନ୍ତି। ଆମମାନେ ତା ଭିତରେ ଇଣ୍ଟରଫିୟର କଲୁ କ୍ରମଶଃ ଏବଂ ସେମାନଙ୍କୁ କହିଲୁ ଯେ ଆପଣ ଯେମିତି ହେଲେ ଏମିତି କେମିତି ହେଇପାରିବ, ଗୋଟେ ଗରିବ ଲୋକର ଝିଅକୁ ଆପଣ ଏଇଠି ଭସେଇ ଦେଇ ଚାଲିଯିବେ, କାହାର ସଂସାର ଉଜୁଡ଼ି ନଯାଉ। ଏବଂ ସାଙ୍ଗେ ସାଙ୍ଗେ ଜ୍ୱାଇଁଟା ଉଠି ପଡ଼ି କହିଲା, ଆପଣ ଦେବେ କି ଗୋଟେ ଆଇଫୋନ୍? ମୁଁ ଚୁପ୍ ହେଲି ଆଉ ତାକୁ ଚାହିଁଲି, ବୁଝିପାରିଲିନି। ନା କଥା ଥିଲା ମୋତେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ସେ ଦେବେ। ମୁଁ କହିଲି ଆପଣ ଏବେ ଆଇଫୋନ୍ ବୋଲି କହିଲେ। ନା ହଁ ସେଇ ଫୋନ୍, ଆଇଫୋନ୍ ଗୋଟା ଦେବି ମୁଁ। ଏବଂ ମୋତେ କୁହାଯାଇଥିଲା ନିର୍ବନ୍ଧ ଦିନ ଯେ ଆମେ ବାହାଘର ଦିନ ଦେବୁ। ମୁଁ ଭାବିଲି ବେଦୀ ଉପରେ ମୋତେ ଗୋଟେ ଆଇଫୋନ୍ ମିଳିବ ଏବଂ ଆମ ଦୁଇ ଜଣଙ୍କର ସେଲ୍ଫି ଉଠେଇ ମୁଁ ମୋ ଆଇଫୋନ୍ ସହ ଛାଡ଼ିବି ସୋସିଆଲ୍ ମିଡ଼ିଆରେ। ମୁଁ ତା ପାଖକୁ ଗଲି ଆଉ ପଚାରିଲି, ଆଚ୍ଛା ଆପଣ କ'ଣ କରନ୍ତି? କହିଲା ମୁଁ ଟ୍ରାକ୍ଟର ଡ୍ରାଇଭର ଅଛି। ମୁଁ କହିଲି ହଁ ଠିକ୍ ଅଛି, କିନ୍ତୁ କ'ଣ ଗୋଟେ ଆଇଫୋନ୍ ନିହାତି ଦରକାର, ଅନ୍ୟ କୌଣସି ଫୋନ୍ରେ କାମ ଚଳିପାରେ? ନା ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି, ପଚାରନ୍ତୁ ଝିଅର ଦାଦାକୁ, ଆମେ କଥା ହେଇଥିଲୁ। ତାପରେ ଝିଅ ଘର ଲୋକ ଜିଦ୍ ଧରିଲେ, ଯଦି ତୁମେ ଏଠୁ ବାହା ନ ହେଇକି ଯିବ ତାହେଲେ ଆମେ ତୁମକୁ ଲଣ୍ଡା କରିବୁ, ତୁମ ମୁଣ୍ଡରେ ଚୂନ ବୋଳିବୁ, ଗାଁ ଯାକ ବୁଲେଇବୁ ଏବଂ ଯେଉଁଠୁ ହେଲେ ବର ଖୋଜି ଆମ ଝିଅର ବାହାଘର କରିବୁ। ଯେକୌଣସି ପରିସ୍ଥିତିରେ ବାହାଘରଟି ହେଇଗଲା। କିନ୍ତୁ ସେ ବାହାଘର ସରିଲା ପରେ ମୋ ମୁଣ୍ଡକୁ ଗୋଟେ ବିଚାର ଆସିଲା, ମୋବାଇଲଟା ଆମକୁ କେଉଁଠି ପହଞ୍ଚେଇ ଦେଲାଣି। ମୋବାଇଲ ପାଇଁ ଦିନଯାକ ଅଫିସରୁ କର୍ମକ୍ଳାନ୍ତ ଜୀବନକୁ ନେଇ ଘରକୁ ଫେରୁଥିବା ଅଫିସର ସ୍ତ୍ରୀ ସହିତ ମନ ଖୋଲି ପଦେ କଥା ହେଇପାରୁନି। ଝିଅ ପଛରେ ଦୌଡ଼ୁଛି ଡାଡ଼ି ଡାଡ଼ି, ବାପା ବାପା, ପାପା ପାପା ଡାକିକି। ଡ୍ୟୁଟିରେ ବ୍ୟସ୍ତ ଥିବା ବାପା କେବେ ବୁଲିକି ଝିଅକୁ ଚାହିଁପାରୁନି। କେବେ କେବେ ତ ଏମିତି ହେଇଛି, ମଝିରେ ପଢ଼ିଥିଲି ଯାଜପୁର କୟାଁଗୋଲାର ସେ କାହାଣୀ, ଯେଉଁଠି ନଈକୂଳରେ ବାପାଟେ ବସି ମୋବାଇଲ ଦେଖୁଛି, ବାପ ପୁଅ ଯାଇଛନ୍ତି ନଈକୂଳକୁ, ଆଉ ଚତୁର୍ଥ ଶ୍ରେଣୀର ପିଲାଟା ନଈ ଭିତରେ ବୁଡ଼ିଗଲା। ଅତଏବ ଏ ମୋବାଇଲ ଯେବେଠୁ ଆସିଲା ଆମ ଜୀବନ ସେବେଠୁ ଭାସିବା ଆରମ୍ଭ କଲା। ଗୋଟିଏ ଛାତ ତଳେ ଆମେ ସମସ୍ତେ ଅଛେ, ଆମେ ପରସ୍ପରକୁ ଦେଖୁନେ, ଜାଣୁନେ କି ବୁଝୁନେ। ଆମେ କେବେ ବାପାଙ୍କୁ କହିନୁ, ବାପା ତମେ ମୋ ପାଇଁ ନିଜର ସର୍ବସ୍ୱ ଦେଇକି ନିଃସ୍ୱ ପାଲଟି ଯାଇଛ, I like you, କେବେ ବି କହିନେ। କି ଆମେ କେବେ ବୋଉକୁ କହିନେ, ବୋଉ ତୁ ମୋତେ 10 ମାସ 10 ଦିନ ଗର୍ଭରେ ଧରିଛୁ, ମୋ ପାଇଁ କେତେ ପୂଜା କରିଛୁ, ବ୍ରତ କରିଛୁ, ଉପବାସ କରିଛୁ, I like you, ମୁଁ ତୋତେ ଲାଇକ୍ କରେ। କେବେ ବଡ଼ ଭଉଣୀକି କହିନେ, ତୁ ମୋ ପାଇଁ ତୋ ପାଦର ପାଉଁଜିକି ବିକିଛୁ, ମୋତେ ହଷ୍ଟେଲ ପଢ଼େଇଛୁ, ବାହା ହେଇଗଲା ପରେ ଭିଣେଇର ପଇସାରେ ଅନେକ ଥର ମୋତେ ପଇସା ଯାଚିଛୁ, ନେ ବାଟ ଖର୍ଚ୍ଚ କରି ଯିବୁ, ମୁଁ ତୋତେ ବି ଲାଇକ୍ କରେ। କିନ୍ତୁ କିଛି ଅଜଣା ଅଚିହ୍ନା ଲୋକଙ୍କର ଲାଇକ୍ ଆଉ କମେଣ୍ଟକୁ ଆମେ ଗଣିବାକୁ ଲାଗୁ, ନିଜ ଜୀବନକୁ ବୈତରଣୀରେ ଭସେଇ ଦେଇ। ଢେର ହେଲା ମୋବାଇଲ, ଢେର ହେଲା ଫେସବୁକ୍, ଢେର ହେଲା ହ୍ୱାଟ୍ସଅପ୍, ସବୁ ଆମ ସହିତ ଥାଉ, ଆମ ଭିତରେ ନ ରହୁ। ଆମେ ସବୁର ସୁବିଧା ନେଉ, କିନ୍ତୁ ଗୋଟିଏ ପିଢ଼ିକି ନଷ୍ଟ କରିବା ପାଇଁ ଗୋଟେ ସୁବିଧାଯୋଗ୍ୟ ପାହାଚ ଆମେ ନ ପାଲଟି ଯାଉ ମୋବାଇଲ ପାଇଁ, ଫେସବୁକ୍ ପାଇଁ, ଇଣ୍ଟରନେଟ୍ ପାଇଁ। ଏ ଦେଶରେ ତ ଭାଗ୍ୟ ଭଲ, ସ୍ୱାଧୀନତା ପୂର୍ବରୁ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଆସିନି, ନଚେତ୍ ସେଇ ଦିନଠୁ ଆଜି ଯାଏଁ ବି ହ୍ୱାଟ୍ସଅପ୍ରେ ଗୋଟେ ମେସେଜ୍ ଖେଳିଥାନ୍ତା, ବ୍ରିଟିଶମାନେ ଆମ ଦେଶରେ ଏଇଆ କଲେ, ସେଇଆ କଲେ। ଇଏ ମେସେଜକୁ ଏତେ ସେୟାର କର ଯେମିତି ରାତାରାତି ବ୍ରିଟିଶ ଛାଡ଼ି ପଳେଇବ। କିନ୍ତୁ କିଛି ବି ହେଇପାରିନଥାନ୍ତା। ଆଉ ସବୁଠୁ ମଜାଦାର କଥା ହେଉଛି, ସୋସିଆଲ ମିଡ଼ିଆରେ ଅନେକ ସମୟରେ ଆମେ ମିଛର ଅପପ୍ରଚାର, ଅପପ୍ରସାର କରୁଛେ। ଅନେକ ସମୟରେ ଦିଲ୍ଲୀ ଭଳି ରାଜ୍ୟର ପ୍ରତିଷ୍ଠା ସମ୍ପନ୍ନ ମନ୍ତ୍ରୀକି ମଧ୍ୟ ଅପମାନିତ ହେବାକୁ ପଡ଼ିଛି, ମିଛ ଖବର ଲେଖିଦେଇ, ମିଛ ସମ୍ବାଦ ଦେଇଦେଇ ଯେ ସୋନାଲି ବେନ୍ଦ୍ରେ ଚାଲିଗଲେ। ତାଙ୍କୁ ଯେତେବେଳେ ପଚରାଗଲା ଯେ ତୁମେ ଏଇଟା କେଉଁଠି ଜାଣିଲ ନା, ମୁଁ ସୋସିଆଲ ମିଡ଼ିଆରୁ ଜାଣିଲି। ସିଧାସଳଖ କହିବାକୁ ଗଲେ, ସୋସିଆଲ ମିଡ଼ିଆ ଆମ ବିଶ୍ୱାସରେ ବିଷ ଦେଉଛି ଏବଂ ମୋବାଇଲ ନାମକ ଜନ୍ତୁ ଆମ ଜୀବନକୁ ଅଧିକରୁ ଅଧିକତମ ଭାବରେ ଅକ୍ତିଆର କରିଚାଲିଛି। ଏମିତି ନ ହଉ, ମୋବାଇଲ କେବେ ଅଜଗର ହେଇ ଗୋଟେ ପ୍ରଚଣ୍ଡ ସଂସ୍କୃତିକି ଖାଇଯାଉ, ଗୋଟେ ସୁନ୍ଦର ଜୀବନକୁ ନଷ୍ଟ କରିଦେଉ। ଆମ ସଂସ୍କୃତିର ମୌଳିକତା, ଆମ ପରିବାରବାଦ, ଆମ ସମ୍ପର୍କ, ଆମ ଜୀବନବୋଧ, ଆମ ଆତ୍ମିକ ନିବିଡ଼ତା, ଏସବୁକୁ ମୋବାଇଲ ରୂପକ ଭାଇରସ୍ ରୋଗିଣା କରି ନ ଦେଉ, ଏ ଆଶା ଆଉ ବିଶ୍ୱାସର ସହ ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସେୟାର। ଜୟ ଜଗନ୍ନାଥ।